ଗୋଲ ଗୋଲ କାକରା ପିଠା ରେଡି ହଉଥିଲା ଜ୍ୱାଇଁ ବାବୁଙ୍କ ପାଇଁ। ଆରେ, କାହା ଜ୍ୱାଇଁ? ଆମ ମାମୁଁ ଘରକୁ ଆସିଥିଲେ, କହିଥିଲି ନା, ସଭା ସାନ ଜ୍ୱାଇଁ, ସଭା ସାନ ମାଉସୀର ସଭା ସାନ ମଉସା ଆସିଥିଲେ ନେଇ କୁମାର ପୂର୍ଣ୍ଣମୀର ଭାର। ତାକୁ ଖାଇବାକୁ ସମସ୍ତଙ୍କର ଆଶା। ସେ ଯେଉଁ ସବୁ ଭାର ଆଣିଥିଲେ, ଗାଁରେ ସେ ସବୁ ବଣ୍ଟା ଯାଇଥିଲା। ଆମର ଏଠି ନାନା ପ୍ରକାର ମିଠା ପିଠା ବନା ଯାଇଥିଲା। ଆରେ, କାକରା ପିଠା, ଆରିସା ପିଠା, କେତେ କଣ ଭେରାଇଟିର ପିଠା ମିଠା ଦିଆ ହୋଇ ତାଙ୍କୁ ବିଦାୟ ଦେବା ପାଇଁ ପ୍ରସ୍ତୁତି ଚାଲିଥିଲା। ଆଉ ଏଠି ସଜ ଆଟାଚ ତାଙ୍କର ପ୍ରସ୍ତୁତି ଚାଲିଥିଲା। ସଜ ଆଟାଚରେ ଥିଲା ନାନା ପ୍ରକାର ଜିନିଷ। ଟିକେ ଭାବନାରେ ପଡିଗଲି, ମଉସା ଏ ଟର୍ଚ ନେଇ ଇନଭର୍ଟର ଯୁଗରେ କରିବେ କିସ? ଏସବୁ ତ ଥିଲା ଆମ ପିଢି ପରମ୍ପରାର କଥା। ଏ ଦି ଜଣଙ୍କୁ ଦେଖୁନାହାନ୍ତି, ତାଙ୍କ ବେଡସିଟ୍ ଭଙ୍ଗା ଦେଖି ଆପଣ ମାନଙ୍କର ବିନ୍ଧିବ ମଥା। ଆଉ ଏସବୁ ହେଲେ ମୋର କୁନି କୁନି ଭାଇ ଭଉଣୀ। ଆଉ ଦେଖୁନାହାନ୍ତି, ପୁରା କେତେ ପୁରା ଷ୍ଟାଇଲରେ ବସିଛନ୍ତି ଧାଡ଼ିକୁ ଧାଡ଼ି। ପରେ ଆମର ଆସି ଯାଇଥିଲେ ଜ୍ୱାଇଁ ବାବୁ ଘରକୁ। ତାଙ୍କ ଚର୍ଚ୍ଚାରେ ଆମେ ସବୁ ଲାଗି ଯାଇଥିଲୁ। ତାପରେ ସେ ଆମ ମାନଙ୍କୁ ଦେଖି ପୋଛିଦେଲେ ତାଙ୍କ ଝାଳ, କାହିଁକିନା ତାଙ୍କୁ ଲାଗୁଥିଲା ଡର। Oh my God. ତାପରେ ସେ ଡରିକି ପଳେଇଲେ ବାଏ ବାଏ କରି ଘରକୁ। ଆମେ ମାନେ ବି ତାଙ୍କୁ ବାଏ ବାଏ କରି ବିଦାୟ ଦେଲୁ। ଜ୍ୱାଇଁ ବାବୁଙ୍କୁ ବିଦା କରି ସାରି ଏଠି ସବୁ ଇମୋସନାଲ ହେଇ ପଡିଛନ୍ତି। ଆଉ ଏଠି ଦେଖନ୍ତୁ, ଆମ ମାମୁଁ ଘରର କେତେ ମେମ୍ବର ଅଛନ୍ତି। ମଉସାଙ୍କୁ ବାଏ କରି ମାଉସୀ ମୋର ଏଠି କହୁଛି, "ଆଜି ଯାଅ, ମୁଁ ଯିବୁ କିନ୍ତୁ କାଲି। ତାପରେ ମିଶିକି ଯିବା ଆମେ ସବୁଆଡେ ବୁଲି।" ଏଠି ଦେଖୁନାହାନ୍ତି, ମୋର ଗୋଟେ ଆଇକୁ ବୁଝଉଛି ମୋ ଭଉଣୀ, "ଓ ଜ୍ୱାଇଁ ପୁଅ ପଳେଇଲେ କି? ଆସିବେ ପୁଣି କାଲି।" ଆଉ ଏଠି ଜ୍ୱାଇଁ ପୁଅଙ୍କ ବୁଲେଟ ଧରି ଚାଲିଲେ ମୋ ମାମୁଁ। ସବୁ କାମ ସାରି ମ୍ୟାରେଜ ଆଲବମ ଦେଖିବାକୁ ଆମେ ସବୁ ବସି ପଡିଲୁ। ଦେଖୁନାହାନ୍ତି, ମୋ ମାଉସୀ ଏଠି କେତେ ଷ୍ଟାଇଲ ମାରୁଛି। ଆଉ ଦେଖୁନାହାନ୍ତି, ଆମ ମଉସା କେତେ ହ୍ୟାଣ୍ଡସମ ଦେଖା ହଉଛନ୍ତି ବୋଲି ମାଉସୀ ତାଙ୍କୁ କହୁଛି। ଆଉ ଏଠି ମୁଁ ମୋ ଫଟୋ ଦେଖି ହେଇଯାଇଥିଲି ଟିକେ ଖୁସି। ଆଜି ପାଇଁ ଏତିକି, ପୁଣି ଦେଖା ହବା କାଲି। ଦେଖୁନାହାନ୍ତି, ଇଏ ଆମ ବାବୁ ନା କେମିତି ହଉଛି ଚୁଲବୁଲି। ରହିଲି, ଜୟ ଜଗନ୍ନାଥ।